ଡୋଡୋ ଯାହା ହଉ ଏତେ ଦିନ ପରେ ପୁଣି ଗୋଟେ 12 ବଜେ ଖାଇବାକୁ ବୁଲୁ ବାହାରି ବୁଲୁ ବାହାରି ଆଜି 14 ଭୋଜିଟା ଖାଇବ ଖାଲି ଭାରି ଖୁସି ଅଛି ନା ଖାଲି ଶୁଣିଦେଲା 14 ଭୋଜିଟା ଟିକେ ଆଜି ଲୁଣ ପାଣି ପିଇକି ରହିଲାଣି ଲୁଣ ପାଣି ଖାଲି ଟିକେ ନା ଶୁଣି ଦେଇଛି କହୁଛି ମୋ ଖାଇବିନି ପକଡ଼ା ତ ମନା କରିଦେଉଛି ଖାଇବନି ବୋଲି ମାନେ ଆପଣ ମାନେ ଦେଖୁଥିବେ ବୁଲୁ ଆସିଛି ହେରି ଏଇଠି ବୁଲୁ ବୁଲୁ ଆସିକି ଏଠି ଠିଆ ହେଇଛି ଭାଇ ଦେଖ ଏଇ ସେଇ ପିଲା ବିକଳ ହେଇଥିଲା ଏଇ ବୁଝି ଆପଣ ବୁଝି ଦୟାକରି ଭଗବାନ ପେଟରେ ଟିକେ ଭଲ ବୁଦ୍ଧି ଦିଅନ୍ତୁ।